ସମ୍ବଲପୁର ବିଶ୍ୱବିଦ୍ୟାଳୟର 30ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର ଯୋଗ ଦେଇଥିଲେ। ଏହାସହ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀଲାଲଙ୍କ ଉପସ୍ଥିତିରେ ମୋଟ 49 ଜଣ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ, 86 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି, 5 ଜଣ ଛାତ୍ରଛାତ୍ରୀଙ୍କୁ ଡିଲିଟ୍ ଓ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଥିବା ବେଳେ 25,000 ଛାତ୍ରଛାତ୍ରୀଙ୍କୁ ଗ୍ରାଜୁଏଟ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ 248 କଲେଜର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ 2 ବର୍ଷ ମଧ୍ୟରେ 2 ଲକ୍ଷ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଡକ୍ଟର ରଜତ କୁମାର ମହାନ୍ତିଙ୍କୁ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟରେଟ୍ ସମ୍ମାନିତ କରାଯାଇଥିବା ବେଳେ ପଶ୍ଚିମ ଓଡ଼ିଶାର ନାଟ୍ୟକାର ତଥା ନିର୍ଦ୍ଦେଶକ ଶ୍ରୀ ଅଟଳ ବିହାରୀ ପଣ୍ଡାଙ୍କୁ କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଥିଲା। ଏଥିରେ ବିଶ୍ୱବିଦ୍ୟାଳୟର କୁଳପତି ଦୀପକ କୁମାର ବେହେରା ଓ କୁଳ ସଚିବ ପ୍ରଫେସର ସଞ୍ଜୟ କୁମାର ସାହୁ ଉପସ୍ଥିତ ଥିଲେ। Gross enrollment ratio, what we call GER, considerable number of them are from tribal background, is to 30. This number of female students have enrolled themselves in various postgraduate. Position in first class as Master of Arts, Odia Examination 2019, University Gold Medal. This is the reality. Whether a person is living on the earth or living in the heavens, if you cut open the heart of even a singlest, simplest particle, the sun weeps tears of blood. That is what the reality is. अगर जिंदगी में जो भी कुछ लोग करते हैं, जैसा भी कुछ करते हैं, पर अपने अंतःकरण के प्रेम प्रवाह को, अपने अस्तित्व के सुख और प्रेम को, दूसरे का सुख और प्रेम बनाना, समझ गए, दूसरे का सुख और प्रेम बनाना बिना किसी शर्त के, दैट इज ब्लिसफुल एग्जिस्टेंस। कथा है जी, मैंने समलपुर यूनिवर्सिटी में मैं पास कर ची, आउ ଫାର୍ଷ୍ଟ ସମ୍ବଲପୁର ୟୁନିଭର୍ସିଟି ହେଲା ପରେ ଫାର୍ଷ୍ଟ ଟାଇମ୍ ତାଙ୍କର ପରୀକ୍ଷା ହେଲା, ସେଇଥିରେ ମୁଁ ଥିଲି ବି ସେଇ ବ୍ୟାଚ୍ରେ, ଆଉ ବି ଏ ଯାକ ବି ସମ୍ବଲପୁର ୟୁନିଭର୍ସିଟି, ଆଉ ସେଥିଲାଗି ଆସିକରି ବହୁତ ଖୁସି ଲାଗୁଛି। ଆଉ ସମ୍ବଲପୁର ୟୁନିଭର୍ସିଟି ବହୁତ ପ୍ରୋଗ୍ରେସ୍ କରିଛି, ବହୁତ ମାନେ କ୍ୟାମ୍ପସ୍ଟା ବହୁତ ଭଲ କ୍ୟାମ୍ପସ୍, ତ ସେଥିଲାଗି ସମସ୍ତଙ୍କୁ ଭେଟିକରି ବି ବହୁତ ଖୁସି ଲାଗୁଛି। ସମ୍ବଲପୁର ୟୁନିଭର୍ସିଟି ଏମିତି ଭଲ କାମ କରିଛି, ସେଣ୍ଟ୍ରାଲ ହଉ କି ଷ୍ଟେଟ୍ ହଉ କି ଯାହା ବି ହଉ, ଅଲଟିମେଟଲି ୟୁନିଭର୍ସିଟିର ମାନେ ନିଜର ମାନେ ଯାହା ତାଙ୍କର ଆକ୍ଟିଭିଟି, ତାଙ୍କର ପରଫର୍ମାନ୍ସ, ତାଙ୍କର ଏକମ୍ପ୍ଲିସମେଣ୍ଟ, ସେଇଟା ହେଲା ମୋର ଇମ୍ପୋର୍ଟାଣ୍ଟ। ଆଇ ଏମ୍ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଗୋଲ୍ଡ ମେଡାଲିଷ୍ଟ, ଆଉ ମୋତେ ବହୁତ ଭଲ ଲାଗୁଛି, ମୋ ଫ୍ୟାମିଲି ସବୁ ଆସିଛନ୍ତି, ଆଣ୍ଡ ଆଇ ଏମ୍ ଫିଲିଂ ଭେରି ଏକ୍ସାଇଟେଡ୍ ଆଣ୍ଡ ଭେରି ହ୍ୟାପି କି ମୁଁ ଗଭର୍ଣ୍ଣରଙ୍କ ଠାରୁ ଆୱାର୍ଡ ପାଇଲି, ଆଣ୍ଡ ଇଟ୍ସ ଏ ଗ୍ରେଟ୍ ଏକ୍ସପିରିଏନ୍ସ, ଆଣ୍ଡ ଥ୍ୟାଙ୍କସ୍ ଟୁ ଅଲ୍ ମାଇ ଟିଚର୍ସ, ମାଇ ଡିପାର୍ଟମେଣ୍ଟ ଅଫ୍ ଆର୍ଟ ସାଇନ୍ସ, ଆଣ୍ଡ ଥ୍ୟାଙ୍କସ୍ ଟୁ ଏଭ୍ରିବଡି। ଛାତ୍ରଛାତ୍ରୀମାନଙ୍କ ପରିଶ୍ରମ ଆଗକୁ ସେମାନଙ୍କ ଲକ୍ଷ୍ୟ ପୂରଣ ଦିଗରେ ଅଗ୍ରସର କରିବ ବୋଲି ଅତିଥିମାନେ ମତ ଦେଇଥିଲେ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mocktv.in। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର୍ରେ।